କିଏ ଗଛ ଉପରେ ଆଉ କିଏ ଘାଟି ଉପରେ, ମୋବାଇଲ ନେଟୱାର୍କ ରହୁନଥିବାରୁ ଏ ସବୁ ପ୍ରଚେଷ୍ଟା। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସାହାଡ଼ା ପଞ୍ଚାୟତର ଦୃଶ୍ୟ। ବିଷମ କଟକ ସଦର ମହକୁମାଠାରୁ ସାହାଡ଼ା ପ୍ରାୟ 20 କିଲୋମିଟର ଦୂର। ଏଠାରେ ମୋବାଇଲ ଟାୱାର ଅଛି କିନ୍ତୁ ନେଟୱାର୍କ ନଥିବାରୁ ସମସ୍ୟା ଭୋଗୁଛନ୍ତି 30 ଖଣ୍ଡ ଗ୍ରାମବାସୀ। ନେଟୱାର୍କ ପାଇବା ପାଇଁ କିଏ ଗଛରେ ଚଢ଼ୁଛି ତ କି ଗାଁଠାରୁ ବହୁ ଦୂରକୁ ଯାଇ ନେଟୱାର୍କ ସର୍ଚ୍ଚ କରୁଛି। ଏଥିପାଇଁ ଅନଲାଇନ୍ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କ୍ଲାସ୍ କରିପାରୁନଥିବା ଅଭିଯୋଗ କରିଛନ୍ତି। ଅଫିସିଆଲି କାମ ପାଇଁ ଆମକୁ ବିଷମଗଡ଼ ଯିବାକୁ ପଡ଼ୁଛି, ଆଉ ନେଟୱାର୍କ ବହୁତ ଅସୁବିଧା। ସେଥିପାଇଁ ଆମକୁ ଏମର୍ଜେନ୍ସି 108 ଫୋନ୍ କଲେ ମଧ୍ୟ ଆମକୁ 4-5-6 କିଲୋମିଟର ଯାଇକି ଫୋନ୍ କରିବାକୁ ପଡ଼ୁଛି। ପ୍ରତିଟି ବିଷୟରେ ଆମକୁ ଅସୁବିଧା ପଡ଼ୁଛି, ଯଦ୍ୱାରା କି ସରକାର ଏ ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ବାର ବାର ଆମେ ସରକାର ଜଣାଇଲେ ମଧ୍ୟ ସରକାର ଆମର କିଛି ପ୍ରତିକ୍ରିୟା କରୁନାହାନ୍ତି। ସେମାନେ ଖାଲି ହେବ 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 ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ସମୟ ବଞ୍ଚାଉଛନ୍ତି, ଆମର ପାଇଁ କିଛି ବି ସେମାନଙ୍କର ଆଉ ଆଖି ଦୃଷ୍ଟି କିଛି ନାହିଁ। ଆମ ଗାଁରେ ସେ ଟାୱାର ଫୋନ୍ ଅଛି ହେଲେ ସେଠି ନେଟୱାର୍କ ଛାଡ଼ିନାହାନ୍ତି। ଆମେ ଅନଲାଇନ୍ରେ ବି କ୍ଲାସ୍ କରିପାରୁନୁ, ଲକଡାଉନ୍ ପାଇଁ 2-4 ବର୍ଷ ହେଲା ଆମେ ଅନଲାଇନ୍ରେ କ୍ଲାସ୍ କରିପାରୁନୁ। ଯେଉଁଠି ନେଟୱାର୍କ ହେଉଛି ସେଠି ଯାଇକି 3-4 କିଲୋମିଟର ଯାଇକି କ୍ଲାସ୍ କରିବା ପାଇଁ ପଡ଼ୁଛି, ବହୁତ ଅସୁବିଧା ହେବ। ନେଟୱାର୍କ ରହୁନଥିବାରୁ କେବଳ ମୋବାଇଲରେ କଥାବାର୍ତ୍ତା ନୁହେଁ, ସ୍ୱାସ୍ଥ୍ୟ ସେବା ମଧ୍ୟ ବ୍ୟାହତ ହୋଇଛି। ରୋଗୀକୁ ନେବା ଆଣିବା ପାଇଁ ଥିବା 102 ଓ 108 ଆମ୍ବୁଲାନ୍ସ ଯୋଗାଯୋଗରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଅନଲାଇନ୍ରେ ରିପୋର୍ଟ ଦେବା ନେବାରେ ମଧ୍ୟ ସମସ୍ୟା ହେଉଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ମୁନିଗୁଡ଼ାରୁ BSNL ନେଟୱାର୍କ ଖାଲି ଆସୁଛି, ସେଇଟା ବି ଆଜ୍ଞା ନେଟୱାର୍କ କେତେବେଳେ ଆସିଥାଉଛି କେତେବେଳେ ନାହିଁ। ଆମର ଜିଙ୍କପଦ୍ର, କେଲପାଡ଼ୁ, ପଦାବାଇ, ଡାଙ୍ଗୁଡ଼ା, ଖାରିଗୁଡ଼ା, ଏ ଖୁଣ୍ଟବାଡ଼ି, ଇଆଡ଼େ କଦଗୁଲମି, ବୁଡ଼ନି, କନ୍ଦୁଗୁଡ଼ା, ମଧୁବା, ଦାରକୋଣା, ଏତିକି ଗାଁ ଭିତରେ କେଉଁଠି ଟାୱାର ପାଉନି। ଆମେ ଯାଉଛୁ ଖାଲି 5-7 କିଲୋମିଟର ଏମିତି ରାତିରେ ହେଲେ ବି ଚାଲିକି ଯାଉଛୁ, ଆମକୁ ତ ଗାଡ଼ି ଘୋଡ଼ା ନାହିଁ। ଚାଲିକି ଯାଇକରି ମଧ୍ୟ ଆମେ ଗୋଟେ ରୋଗୀ ହଉ ବା ଗାଁରେ କ'ଣ ଗୋଟେ ଅସୁବିଧା ସୁବିଧା ହେଲେ ଆମେ ବାହାରକୁ ଯାଇକରି 5-6 କିଲୋମିଟର ଚାଲିକି ଯାଇକି ଆଜ୍ଞା ଆମେ ଫୋନ୍ ଫାନ୍ କରୁଛୁ। ଏଠୁ ଆମ ରିପୋର୍ଟିଂ ପ୍ରତିଦିନ ଦରକାର, ଅନଲାଇନ୍ ରିପୋର୍ଟିଂ ଆମେ ଦେଇପାରୁନୁ, ପ୍ରଥମ କଥା। ଦ୍ୱିତୀୟ କଥା, ପେସେଣ୍ଟମାନଙ୍କର ବହୁତ ଅସୁବିଧା ହେଉଛି। ଏଠୁ 2-3 କିଲୋମିଟର ଗଲେ ହିଁ ଆମର ନେଟୱାର୍କ ଲାଗିବ। ଯଦି 102 କିମ୍ବା 108 ଆମ୍ବୁଲାନ୍ସକୁ ଯଦି ଡକେଇବାକୁ ପଡ଼ିବ, ଏଠୁ ଲୋକମାନେ 2-3 କିଲୋମିଟର ଯାଇକରି ଫୋନ୍ କଲେ ହିଁ ଆମ୍ବୁଲାନ୍ସ ଆସିବ। ଏଇ ଯେଉଁ 1-2 ଘଣ୍ଟା ସମୟ ଡେରି ହେବ ଲୋକଙ୍କ ପାଇଁ ସେଇଟା ବହୁତ ଅସୁବିଧା। ପ୍ରଶ୍ନ ଉଠୁଛି, ସାହାଡ଼ାରେ କେବେ ସ୍ୱାଭାବିକ ହେବ ନେଟୱାର୍କ ସମସ୍ୟା? କାହିଁକି ଏ ଅଞ୍ଚଳରେ ସମସ୍ୟା ପ୍ରତି ଦୃଷ୍ଟି ଦେଉନି ଜିଲ୍ଲା ପ୍ରଶାସନ? କାହିଁକି ଜାଣିଶୁଣି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି ରାଜ୍ୟ ସରକାର? ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।